ହାଏ ସାଙ୍ଗମାନେ, ମୁଁ ଗାଁ ଝିଅ ଚମ୍ପା। ମୁଁ ଆଜି ମୋ ଭାଇକୁ ବହୁତ ମିସ୍ କରୁଛି, କାହିଁକି ନା ଆଗକୁ ରାକ୍ଷୀ ଆସୁଛି। ସେଇ ପିଲାଦିନର କଥା ଆଜି ବି ମନେ ପଡ଼ୁଛି। ଗୋଟିଏ ଜିନିଷ ପାଇଁ କଳି କରିବା, ଖାଇବା ପାଇଁ କଳି କରିବା, ଆଜି ସବୁତକ ଆଖି ଆଗରେ ନାଚି ଯାଉଛି। ଭାଇ ସହିତ ଝଗଡ଼ା କରି 5 ମିନିଟ୍ରେ ମିଶିଯିବା। ଏବେ ତ ସମୟ ବଦଳିଗଲା। ମୁଁ ମୋର ଗୋଟିଏ ବୋଲି ସାନ ଭାଇଠାରୁ ଦୂରରେ ଅଛି। ମନ ତ କହୁଛି ଏବେ ହିଁ ଗାଁକୁ ପଳେଇ ଯିବି ଆଉ ଭାଇ ହାତରେ ରାକ୍ଷୀ ବାନ୍ଧି ଆସିବି। କିନ୍ତୁ ସାଙ୍ଗମାନେ, ଇଚ୍ଛା ଥାଇ ବି ଯାଇପାରୁନି। ହୁଏତ ଏଥର ମୋ ହାତରୁ ଭାଇଙ୍କ ହାତକୁ ରାକ୍ଷୀ ବାନ୍ଧି ପାରିବି ନାହିଁ। ମୁଁ ଦୂରରେ ଥିଲେ ବି ମୋ ଭାଇ ପାଇଁ ମୋ ଭଲ ପାଇବା ଓ ଆଶୀର୍ବାଦ ସେମିତି ରହିବ। ରାକ୍ଷୀ କେବଳ ଗୋଟିଏ ସୂତା ନୁହେଁ ସାଙ୍ଗମାନେ, ଏହା ଭାଇ ଭଉଣୀର ସେଇ ସମ୍ପର୍କ ଯାହା ଦୂରରେ ଥିଲେ ବି କେବେ ଦୁର୍ବଳ ହୁଏନି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋର ଭାଇଙ୍କ ପାଖରେ ନଥିଲେ ବି ମୋ ଭାଇଙ୍କ ପାଇଁ ମୋ ମନରେ ଗୋଟିଏ ରାକ୍ଷୀ ନିଶ୍ଚୟ ରହିବ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ଦୂରରେ ଅଛନ୍ତି, ସାଙ୍ଗମାନେ, ଏଇ ଭିଡ଼ିଓଟି ସେମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ତ ସାଙ୍ଗମାନେ, ରହିଲି। ଜୟ ଶ୍ରୀ ଜଗନ୍ନାଥ।